ଗୋଟେ ସ୍ତ୍ରୀ ଲୋକ ପୁରୀ ଆସିଥିଲା, ମାନେ 20 ବର୍ଷ ତଳେ ଆସିଥିଲା। ସ୍ୱାମୀ ସ୍ତ୍ରୀ, ତା ପୁଅ ଝିଅ ଆସିଥିଲେ। ତାଙ୍କ ପାଖରେ ପଇସା ମାନେ କମ୍ ଥିଲା, ବୁଝିପାରିଲେ? ପଇସା କମ୍ ଥିଲା ତ ଯାହା ଯେତିକି ମାନେ ଅଳ୍ପ ଥିଲା ନା କାହିଁକି, ଅଳ୍ପ ଥିଲା। ମାନେ ଅଳ୍ପ ପଇସା ନେଇକି ଆସିଲେ, ବୁଲିବାଲି ସରିଲା, କାହା ପଇସା ନଥିଲା ତା ପାଖରେ। ଯଦି ପଇସା ନଥିଲା, ମାନେ ଖାଲି ଗାଡ଼ି ଭଡ଼ା ପାଇଁ ଯାହା ପଇସା ବଞ୍ଚିଛି, ଆଉ କିଛି ନାହିଁ। ତ ସିଏ ଗୋଟେ ମୂର୍ତ୍ତି ନେବା ପାଇଁ ବାହାରିଥିଲା। ମୂର୍ତ୍ତି ନେବା ପାଇଁ ଯଦି ବାହାରିଥିଲା, ତ ସେ ନିହାତି ଅତି କମର 20 ବର୍ଷ ତଳେ ନିହାତି 50-100 ଟଙ୍କା ହେଇଥିବ। ତ ସେତିକି ବି ତା ପାଖରେ ନଥିଲା। ସେ ବାଧ୍ୟ ହେଇକି ଠାକୁରଙ୍କୁ କାନ୍ଦିକି, ଜୁହାର ହେଇକି, ଖାଲି ମାନେ ଠାକୁରଙ୍କ କଥା ଭାବି ଭାବି ପଳେଇଲା। ଆସିଥିଲି ଏତେ ବର୍ଷ ଦିନ ପରେ, ଏତେ ଦିନ ପରେ ଆସିଥିଲି, ମୁଁ ଫଟୋ ଗୋଟେ ନେଇପାରୁନି କି ଠାକୁରଙ୍କ ପାଖରୁ କିଛି ଗୋଟେ ସ୍ମୃତି ନେଇପାରୁନି। ଏଇଆ କାନ୍ଦି କାନ୍ଦି ଭାବି ଭାବି ପଳେଇଲା। ପୁଣି କେବେ ଆସିନି, କେବେ ନାହିଁ, ଏଇଆ ଭାବି ଚିନ୍ତି କାନ୍ଦି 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 ଠାକୁରଙ୍କୁ ଦୁଃଖ ଜଣେଇକି ପଳେଇଲା। ତ ବସରେ ଚଢ଼ିଲା ସେ, ମାନେ ବସରୁ ଓହ୍ଲେଇଲା ଯେତେବେଳେ ଭୁବନେଶ୍ୱର, ସେ ଯାଇକି ଓହ୍ଲେଇବା ଟାଇମ୍ର ଆଉ ଜଣେ କିଏ ଗୋଟେ ଆଟାଚର, ସିଏ ତା ଘରକୁ ନେବା ପାଇଁ ଗୋଟେ ଜଗନ୍ନାଥ ମୂର୍ତ୍ତି, ଫଟୋ ସବୁ ପୁରେଇଛି। ସିଏ ତାର ଖିଆଲ ନାହିଁ, ପଳେଇଛି। ବସ୍ କଣ୍ଡକ୍ଟର ଯେ ଆକୁ କହିଲା ଯେ ତମେ ଆଟାଚର ଛାଡ଼ିକି ଯାଇଛ, ତମେ ଆଟାଚର ନେଇଯାଅ। ସେ କହିଲା, ମୁଁ ତ ଆଟାଚ ଆଣିନି, ମୁଁ କେମିତି ନେମି? କହିଲା, ନା, ଆଉ କେହି ତ ଲୋକ ନାହାନ୍ତି, ଆଉ କେହି ଲୋକ ସେ ବ୍ୟାଗ୍ ଆସିଲେ ନେଇଗଲେ, ଏଇ ଆଟାଚ ହିଁ ତମର। ବାଧ୍ୟ ହେଇକି ନେଇ ଆଇଲା ସେ ଆଟାଚଟା। ଆଟାଚ ଆଣି ସାରିଲା ପରେ ଚାବି ନାହିଁ ସେ ଆଟାଚର। ଘରକୁ ନେଲା। ଘରକୁ ନେଲା ପରେ ନା ଚାବିବାଲା ଦୋକାନୀକି ନେଲା। ଚାବିବାଲା କହିଲା, ଚାବିବାଲା ଖୋଲିଦେଲା, ପ୍ଲସ୍ ଚାବି ଗୋଟେ ବାଗେଇକି ଦେଲା। ସେ ନେଇକି ଯେତେ ଖୋଲିଦେଲା, ସେ ଯାହା ଖୋଜୁଥିଲା, ଯେଉଁ ଟାଇପ୍ର ଫଟୋ ଖୋଜୁଥିଲା ବା ଯେଉଁ ଟାଇପ୍ର ମୂର୍ତ୍ତି ଖୋଜୁଥିଲା, ତାଠୁ ଭଲ ମୂର୍ତ୍ତି, ବଡ଼ ମୂର୍ତ୍ତି, ମାନେ ଜଗନ୍ନାଥ ମୂର୍ତ୍ତି ଗୋଟେ, ହନୁମାନ ମୂର୍ତ୍ତି ଗୋଟେ, ଆଉ ପ୍ଲସ୍ ଗୋଟେ କାଚର ମନ୍ଦିର ଭଳିଆ ହେଇଛି। ସିଏ ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଥିଲେ। ସେ ବଡ଼ ମୂର୍ତ୍ତି, ସେ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ସିଏ ତାକୁ ପୂଜା କରୁଛି। ଆଉ ସେ ସବୁଠୁ ଜାଣିପାରିଲା ଯେ ଭଗବାନ ଦୁନିଆରେ ଅଛନ୍ତି, ଆଉ ଭଗବାନ ସବୁ ଜିନିଷ ସମସ୍ତଙ୍କୁ ଦିଏ ନାହିଁ, ଯିଏ ଭକ୍ତି ରଖୁଛି ତାକୁ ହିଁ ମିଳେ। ତ ସେଇଦିନ କତିରୁ ମୁଁ ବି ଭଗବାନଙ୍କୁ ବିଶ୍ୱାସ କରିନଥିଲି। ତ ମୁଁ ଏମିତି 5, 7ଟା, 10ଟା, 15ଟା ଏମିତି ବାଇଟ୍ ଦେଖି ସାରିଲା ପରେ ଅନୁଭୂତି। ହଁ, ଅନୁଭୂତି ମୋତେ ଲାଗିଲା, ମୋତେ ବି ଫିଲ୍ ହେଲାଣି, ମୁଁ ବି ବହୁତ ଫିଲ୍ କରୁଛି। ତାହେଲେ ମୋତେ ବି ଆପଣ ମୋର କାଳିଆ ପ୍ରେମ ପଡ଼ିଲେଣି? ହଁ, ନିହାତି। ମୁଁ ବି ପଢ଼ୁଥିଲି, କିନ୍ତୁ ମନରେ କେଉଁଠି ଗୋଟେ ଡାଉଟ୍ ଥିଲା ବୋଲିକି। ତ ଡାଉଟ୍ଟା କ୍ଲିଅର୍ ହେଇଗଲା ଏମିତି 15 ହଜାର ହଜାର ଲୋକଙ୍କ ଉଙ୍କି ମାରୁଥିଲା ଆଉ। ଉଙ୍କି ମାରୁଥିଲା। ଆଉ ତ ଏଇସବୁ ସ୍ପଷ୍ଟ ପ୍ରମାଣ ଓଡ଼ିଆ। ପାଇସାରିଲା ପରେ ମୋର ଫିଲିଙ୍ଗସଟା ଆହୁରି ଅଧିକ ବଢ଼ୁଛି। ଆଉ ମୋର ବି ଯେଉଁ ଗୁଡ଼ାକ ଯେଉଁ ମାନସିକ, ଯେଉଁ ଟାର୍ଗେଟ୍, ଯେଉଁ ମନସ୍କାମନା, ମୁଁ ଯାହା ଭାବୁଛି, ଯାହା କରିପାରିବି, ତାହା ଧୀରେ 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 ପୂରଣ ହେଉଛି। ଏକାଥରେ ହେଉଛି, ଧୀରେ ଧୀରେ ହେଉଛି। ସେଇଦିନ କତିରୁ ମୁଁ ବି ଭଗବାନଙ୍କୁ ମାନେ, ଆଉ ଭଗବାନଙ୍କୁ ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସାଙ୍ଗମାନଙ୍କୁ? ତ ମୁଁ କହୁଛି, ଯେଉଁମାନେ କହୁଛନ୍ତି ଭଗବାନ ଅନ୍ଧବିଶ୍ୱାସୀ, ଭଗବାନ ନାହାନ୍ତି, ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ତ ସେଇମାନଙ୍କୁ କହୁଛି, ଭଗବାନ ଅଛନ୍ତି। ଭକ୍ତିରେ ଭଗବାନ, ଭକ୍ତି କର, ନିହାତି ପାଇବ। ଯିଏ ଯାହା କହୁଛି ସେଥିରେ କିଛି ମତଲବ ନାହିଁ। ନିଜେ ଭକ୍ତି କର। ଭକ୍ତି, ଭକ୍ତି ହିଁ ଭଗବାନ। ଭକ୍ତି କଲେ ଆଉ ଯେଉଁ ହେତୁବାଦୀ ଯେଉଁମାନେ ଯେଉଁ ମାନୁନାହାନ୍ତି? ହେତୁବାଦୀ ଯେଉଁମାନେ କହୁଛନ୍ତି, ସେମାନେ ସାଇଣ୍ଟିଷ୍ଟ, ସେମାନେ ବି ପାଠ ପଢ଼ୁଛନ୍ତି। ଆଜିକାଲି ସମସ୍ତେ ବି ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ବି ଜଗନ୍ନାଥ ପାଖକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ମାନିକି ଯାଉଛନ୍ତି। ଆଉ ସାଇଣ୍ଟିଷ୍ଟ ମାନେ ଯେତେବେଳେ ବଡ଼ ବଡ଼ ମାନେ ମେସିନ୍ ଚଲାଉଛନ୍ତି, ବଡ଼ ବଡ଼ ପରମାଣୁ ଚଲାଉଛନ୍ତି, ପରମାଣୁ ବଡ଼ ବଡ଼ ରକେଟ୍ ଛାଡୁଛନ୍ତି। ଇଏ ଚଲାଉଛନ୍ତି, ସେମାନେ ବି ଆଗେ ଭଗବାନଙ୍କୁ ପୂଜା କରିକି, ପାଠ ପାଠ କରିକି ଯାଉଛନ୍ତି। ଏମିତି କେଉଁଠି କବାଡ଼ିଆ ଦୁଇଟା ପାଞ୍ଚଟା ଅଛନ୍ତି, ସେଇମାନେ ମାନୁନାହାନ୍ତି। ସିଏ